ସୁଷମା ଘର ଓଳଉଛି ସକାଳୁ ଉଠି। କେତେ ଆଜି ଫୁଲ ଫୁଟିଛି, ତୋଳା ହେଇନି, ଯାଉଛି ଫୁଲ ତୋଳିବି। ସୁଷମା ପୋଟଳ ଛାଣୁଛି, ଗାଜର, ସଜନା ଛୁଇଁ, ଆଳୁ, ଝୁଡ଼ଙ୍ଗ ଛୁଇଁ, ପନିର ପକେଇକି ମିକ୍ସ ତରକାରୀ କରିବ। ରୁଟି ସହିତ ଖିଆ ହେବ, ଭାତ ସହିତ ଖିଆ ହେବ। ଅଟା ଚକଟୁଛୁ। ଗ୍ୟାସରେ ବହୁତ ଟାଇମ୍ ଲାଗୁଛି, ଚୁଲିରେ ଫଟାଫଟ କାମ ହେଇଯାଉଛି। ସଜନା ଛୁଇଁ ଛଣା ହେଇଯାଇଛି, ପୋଟଳ ଛଣା ହେଇଗଲା, ବାକି ଗାଜର ଛଣା ହେଇଯାଇଛି, ଆଉ ଝୁଡ଼ଙ୍ଗ ଛୁଇଁ ଛଣା ହେଉଛି, ଏପଟରେ ଆଳୁ ଛଣା ହେଉଛି। ଶୀଘ୍ର ଶୀଘ୍ର ହେବ ବୋଲି ସାନର ଟାଇମ୍ ହେଇଯାଉଛି। କାଲିଠାରୁ ପନିର ଛଣା ହେଇକି ଥୁଆ ହେଇଛି। ମସଲା କଷା ହେଇଗଲା, ପନିର ପଡ଼ିବ, ପରିବା ସବୁ ପଡ଼ିବ। ମିକ୍ସ ତରକାରୀ ହେବ ଆଜି। ଶୀଘ୍ର ଶୀଘ୍ର ହେଇଗଲେ ସାନ ଡ୍ୟୁଟି ଯିବ, ଟାଇମ୍ ହେଇଯାଉଛି। ରନ୍ଧାଘରରେ କ'ଣ ରୋଷେଇ ହେବ, ଯାହା ଯେମିତି ହେବା କଥା ହେଉଛି ଆଉ। ନା ମୋ ପାଇଁ ଗୋଟେ ଗୁଲଗୁଲା ଆଣି ଆଇଲା ବେଳେ। ବାତ୍ୟା ପବନ ଭଳିଆ ହେଉଛି ଆଉ। ପବନରେ ବସିଛି ଆଉ କ'ଣ କରିବା, ଘରେ ତ ଗରମ ଲାଗୁଛି। ରାତିରେ କାଲି ଶୀତ କଲା, ସକାଳୁ ଉଠିଲା ମୋ ହାତ ଫାତ ବରଫ ହେଇଯାଇଛି ଏସିରେ। ପୁରା ଥଣ୍ଡା ବରଫ ଯେ କାହିଁରେ କ'ଣ। ମଝିରେ ଲାଇନ୍ ପଳେଇଯାଇଛି, କ'ଣ କରୁଛି ଗରମ ଲାଗିଛି, କମଳଟାକୁ କାଢ଼ିକି ଥୋଇ ଦେଇଛି। ସେଠୁ ଲାଇନ୍ କେତେବେଳେ ଆସିଯାଇଛି, ନିଦ ଲାଗିଯାଇଛି, ବୁଦ୍ଧି ହାତ ପୁରା ଶୀତ ବରଫରେ ବରଫ ଭଳିଆ ହେଇଯାଇଛି। ଉଠିକି ଏସିଟା ବନ୍ଦ କରିଦେଲି, ଦେଖିଲା ରାତି ପାଇଗଲାଣି। ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।